जय श्री राधे कृष्ण। नमस्कार। वेरी वेरी गुड मॉर्निंग। 12/12/2021 रविवार। आज चंद्रमा अच्छा उत्तर भाद्र मीन राशि। नवमी अच्छी रात्र आठटा पर होची दशमी आसी जाऊँ। आज सूर्योदय समय होची 6:11, सूर्यास्त 5:08, शुभ समय 6:58 रु 9:08, गोटे 1 रु 2:55, 3:38 रु 4। आज संध्या समय शुभ समय हूँ 7:43 रु 9:28, ये समय शुभ कार्य करें। आज राहु काल 3:43 रु 5:05, काल बेला 11:40 रु गोटे 1, 12 बेला 10:20 रु 11:40, ये समय शुभ कार्य करंतु नहीं। आज लाऊ कलम शाग खाइबा स्वास्थ्य पक्षे क्षतिकारक अछि। आज जो मान जन्मदिन ईश्वर आपणकु कल्याण करंतु। आपण सर्वदा विष्णु भगवान को पूजा करंतु, बहु शुभ फल आपणकु प्राप्ति हेब। आज 12 और 12 ये हूँ बृहस्पति मस कई है। और चंद्रमा मध्य अच्छा बृहस्पति गृह मीन राशि अच्छा। रविवार रविवार आप सूर्यनारायण को पूजा करते हलदी गुड़ गंगा जल आज सूर्यनारायण को अर्पण करूँ। सूर्यनारायण को मंत्र आज पाठ करूँ, गायत्री मंत्र पाठ करूँ। ओं ऋणी सूर्याय नम सर जप करूँ। आदित्य हृदय स्तोत्र पाठ करूँ। जो मान हार्ट रिलेटेड प्रॉब्लम अच्छे किसी कथार भय कि मृत्यु भय कि रोग भय सब आसुची, आपण गायत्री मंत्र पाठ करूँ, गायत्री होम करूँ, आदित्य हृदय स्तोत्र रेगुलर पाठ करूँ। ये दिग्वि आपण को शुभ फल प्राप्ति हे। सूर्य उदय समय आज स्पेशली रविवार दिन उदय सूर्य को दर्शन करूँ। जदि भी बेले बेले वर्षा हुए देखा हुए ना, किंतु से जितने उदय समय से ही समय आप गायत्री मंत्र पाठ करें, घुणी सूर्याय नम जप करें। रविवार रवि नारायण हूँ ग्रहराज, तांकर आशीर्वाद नेले अन्य ग्रह खराब थिले मध्ये बहुत शुभ फल प्राप्ति हे। आज रविवार स्पेशल रे आपण मानक स्टडी रूम किभली रहिले विद्या प्रति आग्रह आसिबो, आउ पाठरे मध्य सक्सेस हेबे, ये बहुत इम्पोर्टेंट। सब रूम रो बहुत गुरुत्व अछि, किंतु जेमती किचन रूम से तहार मध्य अछि सेटा केबे कहिबि, किंतु आज स्टडी रूम को लेकिन किछि स्पेशल टिप्स होछि। स्टडी रूम रो बहुत लाइफ रो प्रभाव पड़ी थाए स्टूडेंट लाइफ माने, एणु स्टडी रूम को केमती रखिले बहुत भल हम ये सब कु लेकिन रविवार स्पेशल। मेष राशि आपण आज किसी खर्च करेंगे, एपट सेपट हो, रेस्टलेस फील करेंगे, धाँ धपड़े किसी टाइम भी जीव। आपण आज अननेसेसरी कथार बसतु ना, कौन सी कथा को जिदी करके करूँ ना। आज कौन सामान कौट छाड़ीपारे हजि जापे, आज एकुटिया किसी अनुभव करेंगे, व्यस्तता भितर टाइम जीव। स्टडी रूम कलर बहुत हल्का रखु, येलो लाइट येलो रखिपारे स्टडी रूम को, किसी डीप कलर दिंतु ना, स्काई कलर देवे, कि सब शुभ कलर हूँ लाइट येलो कलर। स्टडी रूम रहा बहुत भल शुभ होता है। ह्वैट रखिपारे और येलो रखिपारे। वृष राशि आपण आज बहुत भल दिन अच्छी, कौन सी कम आज सुरखुरी हो, इच्छा शक्ति आज बहुत बढ़िया रज लोक फ्रेंड सहित आज एक सुंदर टाइम भी स्पेंड करेंगे। कौन सी मैटर आपणकर सर्ट आउट होपणक आज बहुत भल दिन अच्छी, खुशी रे कि इंपोर्टाट कम को सुंदर भाव में आपड़ आज करेंगे। आपन को आज पसंद खाद्य मिल जाणसी मैटर आज आपण कि बहुत खुशी दब, बहुत भल दिन अच्छी, खुशी रे आप स्टडी रूम को पूर्व उत्तर दिगरे कर रूम को चॉइस करूँ। ऐशान कोण रे किंवा उत्तर दिगर रूम रे स्टडी रूम सब बेले करूँ। आउ जेतले पढ़ुचंती बेसी पूर्व को मुख करिवे, नले उत्तर को मुख करी कि बसिक पढ़िवे। ऐशान कोण ए सब कोण रे पिलांगर स्टडी रूम रखिबा बहुत भल रहिबो। मिथुन राशि आपणकर आज संडे हेले मध्य संडे रो किछि रिलैक्सेशन आपण को पाई कि अलाउ नाही। आज आपण बिजी रहिबे, कौन सी कम को आज अप टू डेट करूँ, दायित्व नेबे, किसी कार्यव्यस्तता भितर आपणकर समय जीव। आज कौन सी एंटरटेन आड़ को चाहिए व्यस्तता भितर समय कटिबो।
ଆପଣ ଷ୍ଟଡି ରୁମ୍କୁ କୌଣସି ବିମ୍ ତଳେ ରଖିବେ ନାହିଁ, ବିମ୍ ତଳେ ବସିକି କେବେ ବି ପଢ଼ିବେ ନାହିଁ। ଷ୍ଟଡି ରୁମ୍କୁ ଯେମିତି ବହୁତ ଷ୍ଟ୍ରଙ୍ଗ୍ ଲାଇଟ୍ ଆସୁଥିବ, ଏୟାର୍ ଆସୁଥିବ, ଷ୍ଟଡି ରୁମ୍ରେ କିଛି ନେଗେଟିଭ୍ ସ୍ମେଲ୍ ଆସୁନଥିବ, ଅନେସେସରୀ ପଚା ଗନ୍ଧ ପାଖ ଜାଗାର ଯେମିତି ନ ଆସୁଥିବ। ଷ୍ଟଡି ରୁମ୍ର ଉପରେ ଯେମିତି ଟଏଲେଟ୍ ନଥିବ କିମ୍ବା ପାଖରେ ଟଏଲେଟ୍ର ସ୍ମେଲ୍ ଆସୁନଥିବ ଷ୍ଟଡି ରୁମ୍କୁ ରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଟ୍ ଫ୍ୟାନ୍ ବା ଲାଇଟ୍ ଏୟାର୍, ଏ ଯେମିତି ବାଧା ହେଉନଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଯଦି ପ୍ରଚୁର ପରିମାଣରେ ଆସୁଛି, ବହୁତ ପାଠରେ ମନ ରହିବ, ପାଠ ଆଗ୍ରହ ଆସିବ। ଯଦି ବନ୍ଦ ହେଲା, ଲୋ ଏନର୍ଜି ଫିଲ୍ କରିବେ, ଇଣ୍ଟରେଷ୍ଟ ଆସିବନି ପଢ଼ିବା ପାଇଁକି। କର୍କଟ ରାଶି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଯାତ୍ରା କରିବେ, ଖୁସି ରହିବେ, କୌଣସି ସ୍ପିରିଚୁଆଲ୍ ଜାଗାକୁ ଯାଇପାରନ୍ତି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହୋଇଯିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ଖୁବ୍ ସୁନ୍ଦର ସଣ୍ଡେକୁ ୟୁଜ୍ କରିବେ ବା ସଣ୍ଡେକୁ ଏନ୍ଜୟ ବି ମଧ୍ୟ କରିବେ, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ପଶ୍ଚିମ ଆଉ ଦକ୍ଷିଣ ଦିଗରେ ବସିକି ପଢ଼ିବେ ନାହିଁ, ମୁଣ୍ଡ ବି ରଖିକି ଶୋଇବେ ନାହିଁ, ସିଆଡ଼କୁ ମୁହଁ କରିକି ବି ଆପଣ ପଢ଼ିବେ ନାହିଁ। ଆଉ ମନେ ରଖନ୍ତୁ, ପଢ଼ିଲା ବେଳେ ଆପଣ ଶୋଇକି ପଢ଼ୁଥିବେ, ଆଉ ବହିକି ଆପଣଙ୍କର ଛାତି ଉପରେ ରଖିଦେବେ, କିନ୍ତୁ ସେମିତି ପଡ଼ିଥିବ କିମ୍ବା ବେଡ଼୍ରେ ପଡ଼ିଥିବ, ନିଦ ହୋଇଯିବ, ଏଭଳି କରିକି ପଢ଼ନ୍ତୁ ନାହିଁ। ଆଉ ପଢ଼ିଲା ବେଳେ ବେଡ଼୍ରେ ପଢ଼ିଥିବେ, ବହି ଖୋଲା ହୋଇକି ପଡ଼ିଥିବ, ନିଦ ହୋଇଯାଇଥିବ, ପାଠରେ ଅପମାନ ହେଉଛି, ସରସ୍ୱତୀଙ୍କ ସାଧନା ହେଉଛି, ଏଣୁ ଏଭଳି ଭାବରେ ପଢ଼ନ୍ତୁ ନାହିଁ। ବହିକୁ ବନ୍ଦ କରିକି ସବୁବେଳେ ପଢ଼ିବେ, ଖୋଲା ବହି ଏମିତି ରଖିବେ ନାହିଁ। ଆଉ ଆପଣ ଠିକ୍ ପ୍ଲେସ୍ରେ ରଖିକି ପଢ଼ନ୍ତୁ, ଶୋଇକି ପଢ଼ିବା ଭଲ ନୁହେଁ। ସିଂହ ରାଶି ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ, କିଛି ଡିଷ୍ଟର୍ବ ହୋଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ନହେଲେ କିଛି ସାମାନ ଡ୍ୟାମେଜ୍ ହୋଇପାରେ, କିଛି ମ୍ୟାଟର ଆପଣଙ୍କର କୌଣସି କାମକୁ ନେଇକି ଆପଣ କଣ୍ଟ୍ରୋଲରେ ରହିବନି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, କିଛି ଚୁପଚାପ୍ ସିକ୍ରେଟ୍ କାମ କରିବେ କିମ୍ବା ଆପଣଙ୍କର କୌଣସି କାମ ସାମାନ କିଛି ହଜିଯାଇପାରେ କିମ୍ବା ମିସ୍ପ୍ଲେସ୍ ହୋଇପାରେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଯେତେବେଳେ ପଢ଼ୁଛନ୍ତି ରୁମ୍ରେ, ଆଇନା ପାନିଆ ଏସବୁ ବହୁତ ତାର ପୁରୁଣା ଜିନିଷ, ଏହିସବୁ ଗ୍ୟାଜେଟ୍ ସୌଖୀନ ଦ୍ରବ୍ୟ ରଖନ୍ତୁ ନାହିଁ। ଆପଣ ଶୁକ୍ରଙ୍କର ଏଇଟା ନେଗେଟିଭ୍ ଏନର୍ଜି ଆସିବ, ବୃହସ୍ପତିଙ୍କ ଜିନିଷ ରହିଲେ ବହୁତ ଭଲ ହୋଇଥାଏ। ଭଗବାନଙ୍କର ପବିତ୍ର ଜିନିଷ କିଛି ସିମ୍ବଲ୍ ରଖିପାରିବେ, ହାତୀ ରଖିପାରିବେ, ଆପଣ ସ୍ୱସ୍ତିକ ଚିହ୍ନ ରଖିପାରିବେ, ଗଣେଶ ଯନ୍ତ୍ର ସରସ୍ୱତୀ ଯନ୍ତ୍ର ରଖିପାରିବେ, ଗଣେଶ ଭଗବାନଙ୍କ ରଖିପାରିବେ। ଲୁଣ ସବୁଠୁ ବହୁତ ପାୱାରଫୁଲ୍ ହୋଇଥାଏ, ଲୁଣ ଯଦି ଆପଣ ଗୋଟେ ମାଟି ଘଡ଼ିରେ ରଖିକି ଲାଲ ସୂତାରେ ଗୁଡ଼େଇକି ରଖିବେ, ବହୁତ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ, ଲୁଣ ପୋଛାପୋଛି କରିବେ। କିନ୍ତୁ ସୌଖୀନ ଜିନିଷ, ଶୁକ୍ରଙ୍କର ଜିନିଷ, ଶୁକ୍ର ହେବି ଗୁରୁ, ତାଙ୍କର ନେଗେଟିଭ୍ ଅଛି, ନିଜ ଶୁକ୍ର ଅଛନ୍ତି, ଯେଉଁଟାକି ଆପଣ ଏସବୁ କସମେଟିକ୍ ଆଇନା ପାନିଆ ଏସବୁ ଜିନିଷ ଷ୍ଟଡି ରୁମ୍ରେ ରଖନ୍ତୁ ନାହିଁ। କନ୍ୟା ରାଶି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ବି ଓଭର ହେବ ଆପଣଙ୍କ ପାଇଁ, ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ଆପଣ ଷ୍ଟଡି ରୁମ୍ରେ ଗ୍ଲୋବ୍ ରଖନ୍ତୁ, ପିରାମିଡ଼୍ ରଖନ୍ତୁ, ଷ୍ଟଡି ରୁମ୍ରେ ବେଶୀ ଜିନିଷ ବି ରଖନ୍ତୁ ନା, ଟେବୁଲ୍ ଉପରେ ଗୋଟେ ଦୁଇଟା ଜିନିଷ ରଖିପାରିବେ, ବହୁତ କ୍ଲିନ୍ ରଖନ୍ତୁ, ଯେତେ କମ୍ ସାମାନ ରଖିବେ। ଆଉ ବହିକୁ ଗୋଟେ ଡେ କରିବେ, ସେଇ ଡେରେ ବହି ସବୁ ପୋଛାପୋଛି କରି ସାଇଜ୍ କରିକି ରଖିବେ, ବହୁତ ଇଫେକ୍ଟ ପକାଇଥାଏ। ଆପଣ ଏଠି ସେଠି ବହି ପକାଇବେ ନାହିଁ, ଆପଣ ପଢ଼ିବା ଠାରୁ ଭାବନ୍ତି ସମୟ ନାହିଁ ଏସବୁ କରିବା ପାଇଁକି, ତା ନୁହେଁ। ବହିକୁ ଆପଣ ଯେତେ ପ୍ୟାର୍ସେ ବହି ଖାତା ପେନ୍ ସବୁ ବନ୍ଦ କରିକି ଠିକ୍ ଜାଗାରେ ପ୍ରପର୍ ରଖିଲେ ଆପଣଙ୍କ ଭିତରେ ଗୋଟେ ଗୋଟେ ପଜିଟିଭ୍ ସ୍କିଲ୍ ଡେଭଲପ୍ ହୋଇଯିବ, ଗୋଟେ ବହୁତ ପଜିଟିଭ୍ ଏନର୍ଜି ମିଳିବ, ସଫା କରି ସାରିଲା ପରେ ଖୁସି ଫିଲ୍ କରିବେ, ସବୁବେଳେ ସଫା ରହିଲେ ସବୁବେଳେ ବି ଖୁସି ଫିଲ୍ କରିବେ। ତା ସହିତ ଲାଇଫ୍ ଏନର୍ଜି କିଛି ରଖିବେ, ଲାଇଫ୍ ଏନର୍ଜି ଛୋଟ ଛୋଟ ବାମ୍ବ ବି ରଖିପାରିବେ, ଘଣ୍ଟା, ଘଣ୍ଟାର ଯେଉଁଟା ଶବ୍ଦ ଦେଉଥିବ ପେଣ୍ଡୁଲମ୍ ଘଣ୍ଟା, ଆକୁ ମଧ୍ୟ ରଖିପାରିବେ। ସେ ଟିକେ ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ, ପେଟ ପ୍ରୋବ୍ଲେମ୍ ହୋଇପାରେ, ଅନିଜ୍ ଫିଲ୍ କରିବେ, ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଛୋଟ ଛୋଟ ପ୍ରୋଗ୍ରାମ୍ରେ ଆଜି ବିଜି ରହିବେ, ଅର୍ଥାତ୍ ଆପଣଙ୍କର ରୁଟିନ୍ ଲାଇଫ୍ ଆଜି ବହୁତ ବିଜି ସେଠୁ ରହିବ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ହେଲ୍ଥର ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର୍ ନିଅନ୍ତୁ।
ଯେତେବେଳେ ଏକ୍ଜାମ୍ ଟାଇମ୍ ଆସୁଛି ଆପଣ ଉତ୍ତର ଦିଗକୁ ମୁହଁ କରିକି ବସନ୍ତୁ। ପୂର୍ବ ଦିଗକୁ ପଢ଼ିପାରିବେ ସବୁବେଳେ, କିନ୍ତୁ ସ୍ପେଶାଲି ଏକ୍ଜାମ୍ ଟାଇମ୍ରେ ଉତ୍ତର ଦିଗକୁ ମୁଖ କରିକି ବସନ୍ତୁ। ଉତ୍ତର ଦିଗରେ ଗୋଟେ ଛୋଟ ବାଉଲ୍ରେ ପାଣି ରଖିବେ, ତା ଦେହରେ ଟିକେ କର୍ପୂର ଲୁଣ ପକାଇ ଦେଇକି ରଖିବେ। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ବିଛା ରାଶି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ କ୍ରିଏଟିଭିଟି ୟୁଜ୍ କରିବେ, ଆର୍ଟିଷ୍ଟିକ୍ ମାଇଣ୍ଡ ହୋଇଯିବ, ଏଣ୍ଟରଟେନ୍ରେ ଆଗ୍ରହ ଆସିବ, ଆପଣ ମାଇଣ୍ଡକୁ ବହୁତ ପଜିଟିଭ୍ ଥଟ୍ସ ଆସିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆର୍ଟିଷ୍ଟିକ୍ କାମ କରିବାରେ ଖୁସି ରହିବେ, ପିଲାଙ୍କ ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ। ବିୟୁଟିଫୁଲ୍ ସଣ୍ଡେ ଅଛି, ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବେ। ଆପଣଙ୍କର ଯେତେବେଳେ ବସୁଛନ୍ତି, ଆପଣଙ୍କର ମୁଖ ଯେମିତି ଦ୍ୱାର ମୁହଁକୁ ନ ରହେ, ପୁରା ଝରକା ସିଧା ନ ରହେ, ଆପଣ ବସିବାର ଯେଉଁ ଚେୟାରରେ ବସୁଛନ୍ତି ସେ ଚେୟାର ମଧ୍ୟ କାଠ ହେଲେ ବହୁତ ଭଲ। କାଠ ହେଉଛି ଯିଏକି ବୁଦ୍ଧଙ୍କର ଏନର୍ଜି ବହୁତ କାଠରେ ଥାଏ, ପଜିଟିଭ୍ ଏନର୍ଜି ଥାଏ। ଆପଣ ଷ୍ଟିଲ୍ ଜଙ୍କ୍ ଲାଗିଥିବା ଜିନିଷରେ ବସନ୍ତୁନି, ଯେଉଁ ଗଦିରେ ବି ବସୁଛନ୍ତି ସୋଫା ସବୁ, ସେଇଟା ସବୁ ଫ୍ରେଶ୍ ରହିବା କଥା, ସ୍ମେଲ୍ ହେବା କଥା ନୁହେଁ, କୌଣସି ଜିନିଷର ସ୍ମେଲ୍ ରହିବନି, ଆଉ ଧୂଳି ସବୁଆଡ଼ କ୍ଲିନ୍ ରଖିଲେ ପଢ଼ା ରୁମ୍ ବହୁତ ଭଲ ରହିବ। କାଠର ଚେୟାର ଟେବୁଲରେ ବସିଲେ ପଢ଼ିଲେ ବହୁତ ଭଲ ରହିବ। ଆଉ ଆପଣ ଟେବୁଲ କ୍ଲଥ୍ କିମ୍ବା ଯେଉଁ କପଡ଼ା ୟୁଜ୍ କରୁଛନ୍ତି ସେଗୁଡ଼ାକ ସବୁ ଆପଣଙ୍କୁ ହାଲକା ଲାଇଟ୍ କଲର୍, ବେଶୀ ଡିପ୍ କଲର୍ ରଖିବେନି, ବ୍ଲାକ୍ ତ ଆଦୌ ରଖିବେନି, ବ୍ଲୁ ଡିପ୍ ବ୍ଲୁ ରଖନ୍ତୁ ନାହିଁ, ଲାଇଟ୍ କଲର୍ ରଖିପାରିବେ, ୟେଲୋ କଲର୍, ଗୋଲ୍ଡେନ୍ କଲର୍, ଏସବୁ କଲର୍ ରଖିଲେ, ଅରେଞ୍ଜ କଲର୍, ଏସବୁ ଶୁଭ ହୋଇଥାଏ। ଆଉ ଆପଣ ଯେଉଁଠିକି ଆପଣଙ୍କର ପଏଣ୍ଟ ରହୁଛି, ଯେତେବେଳେ ଖାଲି ବସୁଛନ୍ତି କିଛି ସମୟ ଆପଣ ପଢ଼ି ସାରିଲା ପରେ ସବୁବେଳେ ମନେ ରଖନ୍ତୁ, କିଛି ସମୟ 2-3 ଘଣ୍ଟା ପଢ଼ିଲା ପରେ କିଛି ସମୟ ମୁଣ୍ଡକୁ ବ୍ଲାଙ୍କ ରଖିବେ, କିଛି ଭାବିବେନି, ଡେଲି ପ୍ରାକ୍ଟିସ୍ କରନ୍ତୁ। ଏଇଟା ବହୁତ ଆପଣ ମୁଣ୍ଡ କ୍ଲିନ୍ ହେବ ବା ଥଟ୍ ପ୍ରୋସେସ୍ କ୍ଲିନ୍ ହେବ, ଆଉ ବହୁତ ଏନର୍ଜି ଟିକେ ଫିଲ୍ କରିବେ। ଯେତେବେଳେ ଶାନ୍ତ ହେଇକି ବସୁଛନ୍ତି ଚୁପଚାପ କିଛି ସମୟ ବସନ୍ତୁ, ଆଇଦର ଗୋଟେ ସ୍ୱସ୍ତିକ ଚିହ୍ନ କରିଦେବେ କିମ୍ବା ଓମ୍ କରିଦେବେ, କାନ୍ଥରେ ଲଗାଇଦେବେ, ସେଇଟାକୁ ଚାହିଁବେ ଖାଲି। ଧନୁରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଗାଡ଼ି ଘର ଭୂମି ସମ୍ବନ୍ଧିତ କାମ ହେବ, ଏନର୍ଜି ଟିକେ ଫିଲ୍ କରିବେ, ଖାଦ୍ୟ ପସନ୍ଦର ମିଳିବ, ମାଆଙ୍କ ସହିତ ଆଜି ଆସୁ ସେଠି ରହିବେ, କିଛି ମ୍ୟାଟର ଆପଣଙ୍କର କିଛି ନୂଆ ରୂପରେ କରିବା ପାଇଁ କି ମାଇଣ୍ଡକୁ ଆସିବ, ଓଲ୍ଡ କାମ ସହିତ ଆସୁ ସେଠି ହେବେ, ଖାଇବା ପିଇବାରେ ଆଜି କିଛି ଟାଇମ୍ ଯିବ। ଆପଣଙ୍କର ଷ୍ଟଡି ରୁମ୍ରେ ୱିକ୍ରେ ଥରେ ଆପଣ ମୁଖ୍ୟ ଦ୍ୱାରକୁ କ୍ଲିନ୍ କରିବେ, ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା କୌଣସି ପବିତ୍ର ପତ୍ର ତୋରଣ ଟାଙ୍ଗିବେ, ଉପର ସବୁ ସବୁ ଜିନିଷରେ ଗଙ୍ଗା ଜଳ ଟିକେ ଟିକେ ଛିଡ଼ିକେଇବେ ସବୁଆଡ଼କୁ। ମକର ରାଶି ଏନର୍ଜି ଟିକେ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ, ଫାଇନାନ୍ସ ଦିଗ ଭଲ ରହିବ, ନିଜ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଆଉ ଫୋନ୍ରେ କଥା ହେବେ, କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ମିଳିବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଷ୍ଟଡି ରୁମ୍ରେ କିଛି ରୁଦ୍ରାକ୍ଷ ରଖନ୍ତୁ, ପଞ୍ଚମୁଖୀ ବହୁତ କମ୍ ଦାମ୍, ଅଲଗା ମୁଖୀ ରଖିପାରିବେ, ଗଣେଶ ରୁଦ୍ରାକ୍ଷ ରଖିପାରିବେ, ଆପଣ ବହୁତ ବିଦ୍ୟାରେ ଶୁଭଫଳ ପ୍ରାପ୍ତି ହୋଇଥାଏ, ଲାଫିଙ୍ଗ ବୁଦ୍ଧ ମଧ୍ୟ ରଖିପାରିବେ, ତା ସହିତ ଆପଣ କିଛି ଆକୁପ୍ରେସରର ବଲ୍ ରଖନ୍ତୁ, ବେଳେବେଳେ ଆପଣ ତାକୁ ହାତରେ ପ୍ରେସର ଦେବେ। କୁମ୍ଭ ରାଶି ଆପଣଙ୍କ ପାଇଁ ଆଜି ଫାଇନାନ୍ସକୁ ନେଇକି କିମ୍ବା ଫ୍ୟାମିଲିକୁ ନେଇକି କିମ୍ବା କୌଣସି କଥାବାର୍ତ୍ତା ରିଲେସନ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ହୋଇପାରେ, କେୟାରଫୁଲ୍ ରୁହନ୍ତୁ, ଆଜି ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ, ଠିକ୍ ଟାଇମ୍ରେ ବି ଖାଆନ୍ତୁ, କୌଣସି ମ୍ୟାଟର୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅଯଥା କଥାରେ ଆଜି କଥାବାର୍ତ୍ତା କରିକି କିଛି ଇସ୍ୟୁ ନ ହେବାକୁ ଦିଅନ୍ତୁ। ଆପଣ ପ୍ରତିଦିନ ଆପଣଙ୍କର ଷ୍ଟଡି ରୁମ୍ରେ କର୍ପୂର ଜାଳିବେ, ଘିଅ ଦୀପ ଜାଳିକି ତା ଦେହରେ ଟିକେ କର୍ପୂର ପକାଇଦେବେ, ଯଦି ଆଳତୀ କର୍ପୂର ଆଣିକି ଯେଉଁଟା ଆଳତୀ ସରିଲା ପରେ ବିଦ୍ୟା ରୁମ୍ରେ ବା ଷ୍ଟଡି ରୁମ୍ରେ ରଖିବେ, ନଚେତ୍ କିଛି ବି ପୂଜା କରନ୍ତୁ, ନ ପୂଜା କରନ୍ତୁ, ପୂଜା କଲେ ବହୁତ ଭଲ, ଯଦି ନ କରୁଛନ୍ତି ବି କର୍ପୂର ଜାଳନ୍ତୁ, ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କ ରୁମ୍ରେ ଭରିଯିବ। ମୀନ ରାଶି ବହୁତ ଖୁସି ରହିବେ ଆଜି, ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, କିଛି କାମ ଭଲରେ ଭଲରେ ହୋଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣ ଷ୍ଟଡି ରୁମ୍ରେ
ଅନନେସେସରି ଦ୍ରବ୍ୟ ଆଦୌ ରଖିବେନି, କିଛି ଯେଉଁଟାକି ଭୟାନକ ଜିନିଷ ରଖିବେ ନାହିଁ, ନଷ୍ଟ ହୋଇଥିବା, ପୋଡ଼ିଥିବା, ଭାଙ୍ଗି ଯାଇଥିବା ଏସବୁ ଜିନିଷ ରଖିବେନି। ଆପଣଙ୍କର ଭଙ୍ଗା ପେନ୍, ପୁରୁଣା ପେନ୍କୁ ମଧ୍ୟ ରଖିବେ ନାହିଁ। ଖାତା ବହି ପୁରୁଣା ହୋଇଗଲାଣି, ଚିରି ଯାଇଛି, ଆକୁ ବି ରଖିବେନି। ଚିରା ଜିନିଷ ସବୁ ଫଟା ଏ ଜିନିଷ ରଖିବେ ନାହିଁ। ଯଦି ବି ଆପଣଙ୍କୁ ଡେଲି କିଛି ଫ୍ରେଶ୍ ଫ୍ଲାୱାର୍ ଯଦି ରଖିପାରିଲେ ଭଗବାନଙ୍କୁ ଚଢ଼ା ହେଇଥିବା, ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ତାହା ସହିତ ପ୍ରତିଦିନ ରୁମ୍ରେ ଯେମିତି ନିଜେ ଚାଣ୍ଟିଂ କରନ୍ତୁ, ନହେଲେ ଲଗାଇ ଦିଅନ୍ତୁ ଗଣେଶଙ୍କର ମନ୍ତ୍ର, ସରସ୍ୱତୀ ମାଆଙ୍କର ମନ୍ତ୍ର, କିଛି ସମୟ କିଛି ମନ୍ତ୍ର ବି ଏନି ମନ୍ତ୍ର ବିଷ୍ଣୁ ସହସ୍ରନାମ, ଆପଣଙ୍କର ରୁମ୍ରେ ବହୁତ ପଜିଟିଭ୍ ଏନର୍ଜି ଭରିଯିବ। ଯଦି କୌଣସି କଥା ମାଇଣ୍ଡକୁ ବାରମ୍ବାର ଆସୁଛି ଆଉ ନିଦ ହେଉନି, ବ୍ୟସ୍ତ ଲାଗୁଛି, ଆପଣ କ'ଣ କରନ୍ତୁ, ଯେଉଁ କଥା ମାଇଣ୍ଡକୁ ଆସୁଛି ସେଇ କଥାଟାକୁ ଆପଣ ଗୋଟେ ପେପରରେ ଲେଖିଦିଅନ୍ତୁ, ପୁରା ଯାହା ଭିତରେ ଅଛି ସବୁଗୁଡ଼ାକ ଲେଖିଦିଅନ୍ତୁ। ଲେଖିକି ସେ ପେପରକୁ ମୋଡ଼ି ମାଡ଼ି ଦେବେ, ନିଆଁରେ ଜାଳିଦେବେ, ଦେଖିବେ, ତାପରେ ଆପଣ ଶୋଇବାକୁ ଯାଆନ୍ତୁ, ବହୁତ ହାଲକା ହୋଇଯିବ ଆପଣଙ୍କର ମାଇଣ୍ଡ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।